ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମାନେ ସକାଳର ଥୁରଥୁରିଆ ପାଗର ଭିଡ଼ିଓଟିକୁ। ଏ ସକାଳର ଥୁରଥୁର ଥୁରଥୁର ଥୁର ହେଇକି ମୁଁ ଆଜି ସକାଳୁ ଗାଧେଇକି ଠାକୁର ପୂଜା କରି ସବୁ କାମ ସାରି ଦେଇକି ଏବେ ଚାଲିଲୁ ଖାଇବା ପ୍ରସ୍ତୁତ କରିବା ପାଇଁ। ମନ ହେଇଥିଲା କାଲି ରାତିରେ କ୍ଷୀରି ପୁରୀ ଖାଇବା ପାଇଁ। ଯେହେତୁ କ୍ଷୀରିଟା କରିନଥିଲୁ, ଖାଲି ପୁରୀ କରିକି ଖାଇ ଦେଇଥିଲୁ। ଆଜି ସକାଳୁ ସେଥିଲାଗି କ୍ଷୀରିରେ ଲାଗିଗଲୁ। ଅପାଙ୍କର ମୋର ଲାଗି ପଡ଼ିଥିଲୁ। ସେ ତାଙ୍କର କ୍ଷୀରି କରୁଥିଲେ, ମୁଁ ଏଇଠି ପତ୍ରଟା ଆଣିଛି। ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ, ଏଇ ପତ୍ରଟା ପକାଇଲେ କ'ଣ ହୁଏ? ହେଲା, ସମସ୍ତେ ତ ଜାଣିଥିବେ, ପତ୍ରଟା ପକାଇଲେ ବହୁତ ମାନେ କ୍ଷୀରିର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ହେଇଥାଏ। ଏଠି ସେ ଆମ ଅପା କ୍ଷୀରିରେ ଲାଗି କ୍ଷୀରି ତିଆରି କରୁଛନ୍ତି, ମୁଁ ଏଠି ତାଙ୍କୁ ଟିକେ ସାହାଯ୍ୟ କରୁଛି। ଆପଣମାନେ ଭାବୁଥିବେ ଏ କ୍ଷୀରି ଆମେ ଏତେ ଶୀଘ୍ର କେମିତି କଲୁ? ସେଥିଲାଗି ଆମେ କ'ଣ କଲୁ ନା ଚାଉଳ ଭେଦିକି କାଲି ରାତିରୁ ରଖିଥିଲୁ। ତାକୁ ଗ୍ରାଇଣ୍ଡରରେ ଦରଖଣ୍ଡା ହେଲା ପର୍ଯ୍ୟନ୍ତ ବାଟିଦେବେ, ପ୍ଲେନ୍ କରିବେନି। ଦରଖଣ୍ଡା କରିକି ବାଟି ଦେଇକି ତା ଦେହରେ ପାଣି ଦେଇକି ଆମେ କଢ଼େଇରେ ପକାଇଦେଲୁ। ତାପରେ ଗରମ ପାଣିରେ ଅମୁଲ ଗୋଳେଇକି, କ୍ଷୀର ପକାଇ ପାରିବେ, ଅମୁଲ ପକାଇ ପାରିବେ, କରିକି ପକାଇକି ତାକୁ ଆମେ ଦେଇ ଦେଇକି କ୍ଷୀରି କରିଦେଇଥିଲୁ। ଆଉ ଆମର ତ କ୍ଷୀର ନାହିଁ, ଅମୁଲରେ କରିଦେଇଥିଲୁ। ଆଉ ଅମୁଲ ପକାଇ ସାରିଲା ପରେ ଆପଣ ଯେତିକି ମିଠା ଚାହୁଁଛନ୍ତି, ସେଇ ହିସାବରେ ଚିନି ପକାଇବେ। ଆଉ ଏଠି ଆମେ ଗୋଲମରିଚ ଆଉ କ'ଣ ଗୁଜୁରାତି ନା କ'ଣ କ'ଣ ଏମିତି ପକାଇକି, ଅଦା ପକାଇକି ଛେଚିବୁ। ଛେଚିକି ସେ କ୍ଷୀରିରେ ଦିଆହେବ। ଦେଲା ଦେବାରୁ କ୍ଷୀରିଟା ଆଉ ଟିକେ ଟେଷ୍ଟ ଭଲ ଆସିବ। ଆଉ ତେଜପତ୍ର ମଧ୍ୟ ପଡ଼ିଛି ଏଇଠି। ମୁଁ ଜାଣିନି, ମୁଁ କେବେ କ୍ଷୀରି କରିନି, ସିଏ ତାଙ୍କର କରୁଛନ୍ତି, ମୁଁ ଖାଲି ଆପଣମାନଙ୍କୁ ବତାଉଛି। ଏବେ ଆମେ କ୍ଷୀରିକି ଛାଡ଼ିଦେବା, ସେ ଫୁଟିକି ଚାଉଳ ଫିଟିଲା ପର୍ଯ୍ୟନ୍ତ ସେ ତାର ଫିଟୁଥାଉ। ମୁଁ ଚାଲି ସକାଳର ଖାଇବା, ଯାହା ବି ହେଲେ ଚା ଆଉ ବିସ୍କୁଟ୍ ନେଇକି ଆମ ଶାଶୁ ମାଆଙ୍କୁ ଦେଇଦେଲି। ସେ ତାଙ୍କର ଖାଇବେ। ଚା ବିସ୍କୁଟ୍ ଖାଇସାରିଲା ପରେ ତା ଭିତରେ କ୍ଷୀରି ହେଇଯାଇଥିବ, ଆଉ କ୍ଷୀରି ପୁରୀ ତାପରେ ଖାଇବେ। ଆଉ ତା ଭିତରେ ମୋତେ ଯେହେତୁ ଥଣ୍ଡା ହେଇଛି, ମୁଁ ଏଇ ଜିନିଷଟା ଖାଇବାକୁ ଯାଉଛି। ଏଇଟା କ'ଣ ଆପଣମାନେ ଜାଣିଛନ୍ତି କି ଜାଣିନଥିବେ, ମୁଁ କହିଦେଉଛି। ସେଟା ହେଲା ଯେଉଁ କ'ଣ କୁହନ୍ତି, ଚାମନ ପ୍ଲସ୍। ଚାମନ ପ୍ଲସ୍ ଆମେ କିଣିକି ନ ଆଣିକି ଘରେ ପ୍ରସ୍ତୁତ କରିଥିଲୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଦରକାର, ଚାମନ ପ୍ଲସ୍ କେମିତି ପ୍ରସ୍ତୁତ କରାଯାଏ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ ସେଇଟା ଆପଣମାନଙ୍କୁ ଜଣେଇବି। ଏଇଟା ଖାଇବା ଦ୍ୱାରା କ'ଣ ହେଇଥାଏ ନା ଥଣ୍ଡା କମିଥାଏ। ମୋତେ ଯେହେତୁ ମୋ ପାଟିରୁ ଆପଣମାନେ ଜାଣିପାରୁଥିବେ ଥଣ୍ଡା, ଏଇ ଶୀତ ଦିନକୁ, ଶୀତ ପାଗକୁ ଯାହା ବି ହେଲେ ଥଣ୍ଡା ସମସ୍ତଙ୍କୁ ଘରେ ଘରେ ଧରୁଛି। ଏ ଚାମନ ପ୍ଲସ୍ ଖାଇବା ଦ୍ୱାରା ଥଣ୍ଡା ଟିକେ କମିଥାଏ। ତାପରେ ମୁଁ ଚମନ ପ୍ଲସ୍ ଖାଇସାରିଲା ଭିତରେ ଆମର କ୍ଷୀରି ଦେଖିପାରୁଥିବେ କେତେ ଜୋରେ ଫୁଟୁଛି। ଏଠି କ୍ଷୀରି ଫୁଟୁଛି, ତା ଭିତରେ ସେ ହେଇଗଲା ଭିତରେ ମୁଁ ଜାମନ ପ୍ଲସ୍ ଖାଲି ପେଟରେ ଖାଇଥିଲି। ଏବେ ଚାଲିଲି ମୁଢ଼ି ଖାଇବା ପାଇଁ। ଥଣ୍ଡା ଧରିବ, ଗାଧୋଇ ସାରିଲା ପରେ ଯାହା ବି ହେଲେ କିଛି ଖାଇବା ଦରକାର। ଦେଖୁଛନ୍ତି ମୁଁ କେମିତି ରାକ୍ଷସଣୀ ଦେଖାଯାଉଛି କ୍ଷୀରି ଖାଇଲା ବେଳକୁ, ଆଉ ମୁହଁ ତ ଦେଖିପାରୁଥିବେ କେମିତି ଲାଗୁଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଏଠି ଦେଖିପାରୁଥିବେ ପୁରୀ ବି କେତେ ସଫ୍ଟ ଆଉ ଭଲ ହେଇଛି, ନରମ। ଆଉ ପୁରୀ ସାଙ୍ଗକୁ କ୍ଷୀରି, ମଜା ଆସିଗଲା ଆଜି ଖାଇବାରେ, ସକାଳ ଖାଇବାରେ। ମୁଁ ତ ସକାଳୁ କ୍ଷୀରି ପୁରୀ ଖାଇକି ମୋ ମନ ଆଉ ପେଟ ଶାନ୍ତି କରିସାରିଲିଣି। ଆପଣମାନେ ମଧ୍ୟ ସେମିତି ଖୁସିରେ ଆଜି ଦିନଟା ଆପଣମାନଙ୍କର କଟୁ। ଏତିକି ରହିଲା ମୋର ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଏତିକି ଆଜିର ମୋର ବ୍ଲଗ୍ ଥିଲା। ଆଉ ଆପଣମାନେ ଯଦି ଚାହିଁବେ, ମୁଁ ଆଉ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଯେହେତୁ ସମୟ ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତା ଭିତରେ ଆଉ ଲୋକମାନଙ୍କର ଭଲ ପାଇବା ବି ଆମ ପ୍ରତି ନାହିଁ। ଆମେ ହେଲୁ ଛୋଟ ଛୋଟ ବ୍ଲଗ୍ କରୁଛୁ, ଏବେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଆପଣମାନେ ଯଦି ଚାହିଁବେ, ଏମିତି ଆମେ ଭଲ ଭଲ ବ୍ଲଗ୍ ଆଣିବୁ। ଏବେ ରହୁଛି, ବାଏ ବାଏ, ଟାଟା, ନମସ୍କାର।